ଆମ ଗାଈ ସେ ଖାଇକି ଗଲା ତୋରାଣି ପାଣି, ସେଠି ସେଇ ଯେ ଫସଲ ଚାଷ କରୁଛି ସେ ଯାଇ ତାର ଚାରିପିଠି ଗୁଡ଼େଇଥିଲା, ସେଠି କରେଣ୍ଟ ଖାଇକି ମରିବା ଦ୍ୱାରା। ଆଉ ସେ ଲୋକଟା ଆମକୁ ଡାକିଲା, ଡାକିଲା ବେଳେ କହିଲା ଗଁ ଗାଁ କ'ଣ ହେଲା ଗାଈର, ସେ କହିଲା ଗଁ ଗଁ ହେଇକି ମରିଗଲା। କେମିତି ମରିଲା କହିଲା ମୁଁ କହିପାରିବିନି, ଏତିକି ଆଉ। ତାପରେ ସାର କାଲି ପୋଲିସ ସାର ଆସିଥିଲେ, ଇନକ୍ୱାରି କରି ଫଟୋ ଉଠେଇ ନେଇଥିଲେ, ତା ତାର ଫାର ସେ ବାଡ଼ି ଫାଡ଼ି ଗାଈ ଆଜି ଆସିକି, ତାପରେ ଗାଈ କାଟିକି ଇନକ୍ୱାରି କରିକି ତାକୁ ପଚରା ଉଚରା କରି ତା ଘର ଦ୍ୱାରା ଦେଖି ବାଡ଼ି ଘର ସାର ସବୁ ତା କଲିଜା ପୋଷ୍ଟମର୍ଟମ କରିବାକୁ ନେଇକି ଗଲେ। ମୁଁ ଦାବି କରୁଛି ଗରିବ ଲୋକଟେ, ଲୋନ୍ର ଗାଈ ଆଣିଥିନି ଚଳୁଥିନି, ଆଉ ଖଟି ଗରିବ ଲୋକଟେ ଖଟିକିଆ ଲୋକ, ମୁଁ କ'ଣ କରିମି ଆପଣଙ୍କ ସାହାଯ୍ୟରେ ମୁଁ ରହିଛି।